ଫିଲ୍ମଟି କାନ୍ତାରା ପରି ଲାଗିଲା। କାନ୍ତାରାରେ ଯେଉଁପରି ଘଟଣାବଳୀ ଗୁଡ଼ିକ ହେଉଥିଲା, ସେପରି କାନ୍ତାରାର ଭାଇବ ଆସିଲା। ରଙ୍ଗାସୁର କାନ୍ତାରା ପରି ହେଇଛି। ସେ ଫିଲ୍ମର ପ୍ଲଟ୍ ଉପରେ କଥା ହେଇଯିବା, ତ ଶେଷ ଯାଏଁ ଦେଖନ୍ତୁ। ଏ ବିଷୟରେ ମୁଁ ଗୋଟେ ବହୁତ ବଡ଼ କଥା କହିବାକୁ ଯାଉଛି। ଯୋଉ ରଙ୍ଗାସୁରର ଘଟଣାଟି ଷ୍ଟାର୍ଟ ହେଉଛି ଗୋଟେ ସିନେମା ଏବଂ ଦର୍ଶକ, ସେ ପୁଣି ଓଡ଼ିଆ ସିନେମା ଏବଂ ଦର୍ଶକଙ୍କ ଭିତରେ ସମ୍ପର୍କର କଥା। ଧୀରେ ଧୀରେ ଓଡ଼ିଶାର କାହାଣୀ ଏବଂ ଓଡ଼ିଶାର ସିନେମା ପରିବର୍ତ୍ତନ ହୋଇଛି। ଆପଣମାନେ ପରବ କଥା କୁହନ୍ତୁ କିମ୍ବା ମୁଁ ଏବେ ଦେଖି ଆସିଥିବା ରଙ୍ଗାସୁର କଥା କୁହନ୍ତୁ, ଏଇ ଦୁଇଟି ସିନେମା ନିକଟରେ ରିଲିଜ୍ ହୋଇଛି ଏବଂ ଏଇ ଫିଲ୍ମରେ ଆପଣମାନେ କିଛି ନୂଆ କାହାଣୀ, ଓଡ଼ିଶାର କାହାଣୀ ଏବଂ କିଛି ଭଲ କଥାବସ୍ତୁ ଗୁଡ଼ିକ ଦେଖିବାକୁ ପାଇବେ, ଯାହାକି ଆପଣମାନେ ବହୁ ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଦେଖିବାକୁ ଚାହୁଁଥିଲେ ଏବଂ ଭରସା ରଖିଥିଲେ ଦିନେ ଏପରି ହେବ। ତ ଗୋଟେ ପ୍ରଥମ କଥା, ଆଜି ଆମେ କେବଳ ରଙ୍ଗାସୁର ବିଷୟରେ କଥା ହେବା। ଆଉ ଏକ ଏପିସୋଡ଼ରେ ଏଇ ଫିଲ୍ମ ଆଉ ତାର ବଜେଟ୍ ବା ତାର ବହୁତ କଥା ବିଷୟରେ ଆମେ କଥା ହେବା। ତ ଆଜିର ଏଇ ଯେଉଁ ରଙ୍ଗାସୁର ବିଷୟରେ ମୁଁ କଥା ହେବାକୁ ଯାଉଛି, ରଙ୍ଗାସୁର ଫିଲ୍ମଟିର ଡିରେକ୍ସନ୍ ଦେଇଛନ୍ତି ପ୍ରତାପ ରାଉତ ସାର୍ ଏବଂ ଏଇ ଫିଲ୍ମଟିରେ ନଜର ଆସୁଛନ୍ତି ମୁଖ୍ୟ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ବିକାଶ ଦାସ, ଦିବ୍ୟନୀତ ଦାସ ମହାପାତ୍ର, ସୂର୍ଯ୍ୟମୟୀ, ସୁଭାଶିଷ, ସେହିପରି ଆମର ଆହୁରି ବହୁତ କଳାକାରମାନେ ନଜର ଆସୁଛନ୍ତି ଏବଂ ଗୋଟେ ସ୍ପେଶାଲ ଭୂମିକାରେ ନଜର ଆସୁଛନ୍ତି ଜ୍ୟୋତି ଆଉ ସମରେଶ ସାର୍। ତ ଏମିତି ବହୁ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି। ତ ଭଲ ଷ୍ଟାରକାଷ୍ଟକୁ ନେଇଛନ୍ତି ଏ ଫିଲ୍ମରେ। ବାକି ଏବେ ଆସିବା କାହାଣୀ ଏବଂ ଏ କାହାଣୀର କ'ଣ ନୂଆ ଅଛି। କାହାଣୀଟି ଆମର ଓଡ଼ିଶାର କାହାଣୀ ଏକ ବାଘ ନାଚ ଘଟଣାକୁ ନେଇକି ହୋଇଛି। ବାଘ ନାଚ କାହାଣୀକୁ ନେଇକି ହେଲା ପରେ ଦର୍ଶକମାନେ କିଛି ମଧ୍ୟ କହୁଛନ୍ତି, ଫିଲ୍ମଟି କାନ୍ତାରା ପରି ଲାଗିଲା। କାନ୍ତାରାରେ ଯେଉଁପରି ଘଟଣାବଳୀ ଗୁଡ଼ିକ ହେଉଥିଲା, ସେପରି କାନ୍ତାରାର ଭାଇବ ଆସିଲା। ଏ ଫିଲ୍ମଟିରେ ଆମେ କାନ୍ତାରା ବୋଲି ଯେତେବେଳେ ଆମେ ରଙ୍ଗାସୁର ଆଖିଆଗ୍ରାଣୀ ଦେଖୁଛୁ, ସେତେବେଳେ ଆମେ ମାଇଣ୍ଡରେ ଭାବୁଛୁ କାନ୍ତାରା କଥା। କାନ୍ତାରାରେ ଏମିତି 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 ହେଇଥିଲା, ରଙ୍ଗାସୁରରେ ସେମିତି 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 ଘଟଣା ହେଇଛି। ତ କୋଉଠି ନା କୋଉଠି ଗୋଟେ ଆମ ମନରେ ଗୋଟେ ରହିଯାଇଛି ଛାପ ଯେ ରଙ୍ଗାସୁର କାନ୍ତାରା ପରି ହେଇଛି। ସେ ଟପିକକୁ ଆମେ ଲାଷ୍ଟରେ କଥା ହେବା। ଆଗେ ଆମେ ସେ ଫିଲ୍ମର ପ୍ଲଟ୍ ଉପରେ କଥା ହେଇଯିବା, ତ ଶେଷ ଯାଏଁ ଦେଖନ୍ତୁ। ଏ ବିଷୟରେ ମୁଁ ଗୋଟେ ବହୁତ ବଡ଼ କଥା କହିବାକୁ ଯାଉଛି। ଯୋଉ ରଙ୍ଗାସୁରର ଘଟଣାଟି ଷ୍ଟାର୍ଟ ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳ, ସ୍ପେଶାଲ କରି ଗଞ୍ଜାମ ଏରିଆର କଥା ଦେଖାଯାଇଛି। ଗଞ୍ଜାମରେ ହିଁ ବାଘ ନାଚ ଘଟଣାବଳୀ ଅଛି, ତ ସେଇ ଅଞ୍ଚଳର ଘଟଣା ଦେଖାଯାଇଛି। ସେଥିରେ ବାଘ ନାଚକୁ ପ୍ରାଧାନ୍ୟ ଦିଆଯାଇ ଜଣେ ଟିଚର ଅଛନ୍ତି, ଯେ ବାଘ ନାଚକୁ ପାରମ୍ପରିକ ହିସାବରେ ବଞ୍ଚେଇବାକୁ ଚାହୁଁଛନ୍ତି ବା ତାଙ୍କ ବଂଶର ଘଟଣାବଳୀ ଗୁଡ଼ିକ ବଞ୍ଚେଇବାକୁ ଚାହୁଁଛନ୍ତି। ତାଙ୍କ ପାଖରେ ଯେହେତୁ ତାଙ୍କ କୋଳରେ ଝିଅଟି ଜନ୍ମ ହୋଇଛି, ଝିଅଟି ଜନ୍ମ ହେଲା ପରେ ସେ କେମିତି ବାଘ ନାଚକୁ ଆଗକୁ ନେଇକି ଯିବେ, କେମିତି ତାଙ୍କ ପାରିବାରିକ ଯେଉଁ ଘଟଣା ଗୁଡ଼ିକ ଅଛି ତାକୁ କେମିତି ଆଗକୁ ବଢ଼େଇବେ, ସେ ସମ୍ପର୍କରେ ଏ କାହାଣୀ ମାଧ୍ୟମରେ ଦେଖାଯାଇଛି। ଏବଂ ୟା ମଧ୍ୟରେ ଗୋଟେ ପିଲାକୁ ଡାକି ତାକୁ ବାଘ ନାଚ ଶିଖଉଛନ୍ତି, ଗୋଟେ ପୁଅଟିକୁ। ସେଇ ଭିତରେ ତାଙ୍କ ନିଜ ଝିଅ ବି ବାଘ ନାଚ ଶିଖୁଛି। ଛୋଟ ପିଲା ତିନି ଜଣକୁ ଧରି ସେ ବାଘ ନାଚ ଶିଖେଇବା ପ୍ରଣାଳୀକୁ ଆଗକୁ ନେଇଛନ୍ତି। କିନ୍ତୁ ତାଙ୍କ ନିଜ ଝିଅକୁ ବାଘ ନାଚ ଡାଇରେକ୍ଟ ଶିଖଉନଥିଲେ, ଇନଡାଇରେକ୍ଟ ଶିଖଉଥିଲେ। ଏଇଟା କ'ଣ, କେମିତି ଶିଖଉଥିଲେ, କେମିତି ସେ ଶିଖୁଥିଲେ, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ମୁଁ ଏତେ କଥା କହିବି ବି ନାହିଁ। ତ ଏଠି ଯେଉଁ ଗୋଟେ ଗାଦି ମାଡ଼ି ନେବା, ଯେଉଁ ବାଘ ନାଚରେ ଏଇ ସ୍ଥାନରେ ପହଞ୍ଚିବାକୁ ଜଣେ ପିଲାବେଳୁ ଷ୍ଟ୍ରଗଲ୍ କରୁଛି, ଆଉ ଜଣକୁ ସାଙ୍ଗେ ସାଙ୍ଗେ ଦିଆଯାଉଛି, ସେ ଉପରେ ମଧ୍ୟ ନିଜ ନିଜ ଭିତରେ ଯୁକ୍ତିତର୍କ, ମାଡ଼ଗୋଳ ମଧ୍ୟ ଘଟଣାବଳୀ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। କିଏ କ'ଣ କରିଛି, ସେଟା ସବୁ ସିନେମାରେ ଆପଣ ଦେଖିବେ। ବାକି ଆମେ ଯଦି ସମରେଶ ରାଉତରାୟଙ୍କ କଥା ଉପରକୁ ଆସିବା, ସମରେଶ ଗୋଟେ ସରପଞ୍ଚ ଭୂମିକାରେ ନଜର ଆସୁଛନ୍ତି। ଗାଁର ଗୋଟେ ମୁଖିଆ ବା ଗାଁର ଗୋଟେ କ'ଣ ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ନଜର ଆସୁଛନ୍ତି। ତ ତାଙ୍କ ବି ଭୂମିକା ଦମଦାର ରହିବ। ତାଙ୍କର ଅଭିନୟ କଥା ତ ଆପଣମାନେ ଜାଣିଥିବେ। ସେପରି ଜ୍ୟୋତି ଯିଏ ଅଛନ୍ତି, ସେ ଗୋଟେ ଫରେଷ୍ଟ ଅଫିସର ହିସାବରେ ନଜରରେ ଆସୁଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ ଟିଚର ଯିଏ, ଆମର ବାଘ ନାଚ ଗୁରୁଜୀ ଯିଏ, ସେ ତାଙ୍କ ଭୂମିକାରେ। ଆଉ ବାଘ ନାଚର ଯେଉଁ ବାଜା ବାଜେ, ସେଟାକୁ ବଜାଉଛନ୍ତି ସୁଭାଶିଷ। ଆଉ ତାଙ୍କ ଝିଅ ହିସାବରେ, ଚୌଧୁରୀ ଜୟପ୍ରକାଶ ଦାସଙ୍କ ଝିଅ ହିସାବରେ ସୂର୍ଯ୍ୟମୟୀ ନଜର ଆସିଛନ୍ତି। ଏବଂ ଏଇଟା ବି ଦେଖି ଗୋଟେ ଗୋଟେ ବଣ୍ଡିଙ୍ଗ ହେଇଗଲାଣି। ଯେମିତି ପରବରେ ବି ବାପ ଝିଅ ହେଇଥିଲେ, ଏଠି ବି ବାପ ଝିଅ। ତ ବାକି ଏମିତି କିଛି ଘଟଣା ଅଛି। ବାକି ସ୍ପେଶାଲ କରି ଆପଣମାନେ ଜାଣନ୍ତୁ, ବାଘ ନାଚକୁ ପ୍ରାୟୋରିଟି ଦିଆଯାଇ ସେଥିରେ ଥିବା ବିଭିନ୍ନ କଷ୍ଟ, ସେଥିରେ ଥିବା ପାରମ୍ପରିକ ଘଟଣା, ସେଥିରେ କ'ଣ କରାଯାଏ ପାରମ୍ପରିକ ଘଟଣାରେ, ସେସବୁ ଘଟଣା ଅଛି। ବାକି ଏଇଟା ଥିଲା ସବୁ ପଜିଟିଭ୍ ପଏଣ୍ଟ। ବହୁତ ଭଲ ଘଟଣା ଅଛି, ଗୀତ ଗୁଡ଼ା ବି ବହୁତ ଭଲ ଥିଲା, ଯାହା ବି ଗୀତ ଅଛି। ଏବେ ଆସିବା ନେଗେଟିଭ୍ ପଏଣ୍ଟକୁ। ନେଗେଟିଭ୍ ପଏଣ୍ଟ ମୋ ହିସାବରେ କହୁଛି, ବାକି ସମସ୍ତଙ୍କର ନ ହେଇପାରେ, ତ ସେଇ ହିସାବରେ ଶୁଣିବେ। ଫିଲ୍ମର ଯେଉଁ ସବୁ ପ୍ଲଟ୍ ରହିଛି, ସେ ସବୁ ସ୍କ୍ରିନ୍ ପ୍ଲେ ୱାଇଜ୍ ବହୁତ ଭଲ ଥିଲା। କିଛି କିଛି ଜାଗାରେ ମିସମ୍ୟାଚ୍ ଲାଗୁଥିଲା। ଯେମିତି ମିସମ୍ୟାଚ୍ ମାନେ କ'ଣ କହିପାରିବା, ସଡନ୍ ଗୋଟେ ଘଟଣା ହେଇଗଲା। ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି ଯେ ଆମେ ରାମ ବଡ଼ ହେବାର ଦୃଶ୍ୟ ଦେଖାଉଛନ୍ତି, ସରି, ଆମେ ରାମ ଭଗବାନଙ୍କ ଉପରକୁ ଯିବା। ରାମ ଗୋଟେ ପିଲା ହିସାବରେ ନ ଯାଇକି ରାମ ଭଗବାନ ବଡ଼ ହେବାର ଦୃଶ୍ୟ, ଆମେ ଛୋଟବେଳର ରାମଙ୍କୁ ଦେଖେଇଲେ ଏବଂ ସଡନ୍ ଗୋଟେ ଫ୍ରେମ୍ ଚେଞ୍ଜ ହେଉଛି, ସେଠି ଆମେ ବଡ଼ ହେଇଯିବାର ଦେଖାଉଛୁ। ସେଇଟାକୁ ଆମେ ଯଦି, ମୋ ଜ୍ଞାନ ହିସାବରେ କହୁଛି, ସେଇଟାକୁ ଯଦି ଆଉ ଟିକେ ଡେଭଲପ୍ କରିକି ଯଦି କିଛି ଗୋଟେ ଦେଖେଇ ପାରିଥାନ୍ତା, ଯେ ସିନେମାଟୋଗ୍ରାଫି ୱାଇଜ୍ ଦେଖେଇ ପାରିଥାନ୍ତା, ସେଟା ବି ଆଉ ଟିକେ ଭଲ ଲାଗିଥାନ୍ତା। ମୁଁ ମୋ ମତରେ କହୁଛି, ବାକି ଏଟା ଖରାପ ବି କିଛି ସେମିତି ହେଇନି। ମୋତେ ଯେଉଁଟା ଲାଗିଲା, ମୋ ନିଜର ମତଟା କହୁଛି। ତାପରେ ଏଣ୍ଡିଙ୍ଗ ପାର୍ଟର ଲାଷ୍ଟ 30 ମିନିଟ୍ ବହୁତ ଜିନିଷ ସ୍ପିଡ଼ିରେ ହେଇଗଲା। ସ୍ପିଡ଼ିରେ ନ କରିକି ଆମେ ଯଦି ଫାର୍ଷ୍ଟ ହାଫ୍ଟାକୁ ଗୋଟେ ଲିମିଟ୍ରେ ରଖିକି ସେକେଣ୍ଡ ହାଫ୍ରେ ଯଦି ସେଗୁଡ଼ାକୁ ଆମେ ଡିଟେଲିଂ ହିସାବରେ ଦେଖିଥାନ୍ତେ, ତ ଆହୁରି ବହୁତ ଭଲ ହେଇଥାନ୍ତା। ବାସ୍, ଏତିକି ଥିଲା ମୋ ହିସାବରେ ନେଗେଟିଭ୍ ପଏଣ୍ଟ। ଡିଟେଲିଂରେ ଆଉ ଟିକେ ଦେଖାଯାଇ ପାରିଥାନ୍ତା ଯାହା ବି ଥିଲା। ତ ଏତିକି ହିଁ ପଏଣ୍ଟ କହିବି। ଏଇଟା ନେଗେଟିଭ୍ ବି ନୁହେଁ, ଗୋଟେ ମୋ ଦୃଷ୍ଟିରୁ ମୁଁ କହିଲି। ତ ଏବେ ଆମେ ଆସିବା କାନ୍ତାରା ଉପରକୁ। କାନ୍ତାରା ସହିତ ରଙ୍ଗାସୁରର ସମ୍ପର୍କ କ'ଣ ଅଛି? ଦେଖନ୍ତୁ, ଓଡ଼ିଶାର ଦର୍ଶକଙ୍କ ମାଇଣ୍ଡରେ ଗୋଟେ ଜିନିଷ ସେଟ୍ ହେଇକି ଅଛି। ଯେତେବେଳେ ସେମାନେ ଗୋଟେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ବିଶେଷ କରି ଓଡ଼ିଆ ଫିଲ୍ମ, ତାଙ୍କ ମାଇଣ୍ଡରେ ରହୁଛି, ହେ, ଏତେ ବର୍ଷ ହେଲାଣି ଏମାନେ କପି କରୁଥିଲେ, ଏମାନେ କ'ଣ ସଦର ଅରିଜିନାଲ ଫିଲ୍ମ ବନେଇଥିବେ? ଯେତିକି ଯାଉଛନ୍ତି ଦେଖୁଛନ୍ତି ଫିଲ୍ମକୁ, ସେ ଫିଲ୍ମ ଭିତରେ ଯଦି କୌଣସି ଜିନିଷ ଗୋଟେ ମ୍ୟାଚ୍ କଲା ପରି ଲାଗିବ ବା ସେଇ ଟାଇପ୍ର ପରମ୍ପରାଗତ ଜିନିଷ, ଏ ଏରିଆରେ ଯେଉଁ ଭଳିଆ, ସେପଟ ଏରିଆରେ ବି ଗୋଟେ ଗୋଟେ ଜିନିଷ ସେମ୍ ଥିବ ନା। ଆମ ଭାରତୀୟ ସଂସ୍କୃତିରେ ଯାହା ବି ପରମ୍ପରା ରହୁଛି, ଗୋଟେ ଗୋଟେ ଜାଗାରେ ସହିତ ତ ମିଶିବ। ସେଇ ପରମ୍ପରାଟାକୁ ଦେଖିଦେଇକି ଲୋକଙ୍କ ମାଇଣ୍ଡରେ ପଶିଯାଉଛି, ହେଟା କପି ହେଇଥିବ, ଟିକେ ଏପଟ ସେପଟ କରି କରିଛନ୍ତି। ବାକି ଦେଖନ୍ତୁ, ମୋ କହିବା ହିସାବରେ କାନ୍ତାରା ଅଲଗା ପ୍ଲଟ୍ ଥିଲା, ତାର ଷ୍ଟୋରି ଲାଇନ୍ ଅଲଗା ଥିଲା, ତାର ଘଟଣା ଅଲଗା ଥିଲା। ବାକି ଏ ଫିଲ୍ମରେ ବାଘ ନାଚର ଘଟଣାବଳୀ ଅଛି, ଏ ଫିଲ୍ମରେ ଷ୍ଟୋରି ଲାଇନ୍ ଅଲଗା ଅଛି। ତ ଆପଣମାନେ ଯେତେବେଳେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଗୋଟେ ରଙ୍ଗାସୁର ଦେଖିବାକୁ ଯାଉଛନ୍ତି, ରଙ୍ଗାସୁର ହିଁ ଭାବିକି ଯାଆନ୍ତୁ। ସୂର୍ଯ୍ୟମୟୀଙ୍କ କଥା ଭାବିକି ଯାଆନ୍ତୁ, ଚୌଧୁରୀ ଜୟପ୍ରକାଶ ଦାସଙ୍କ କଥା ଭାବିକି ଯାଆନ୍ତୁ, ଦୀପନିତଙ୍କ କଥା ଭାବିକି ଯାଆନ୍ତୁ, ସମରେଶ ରାଉତରାୟଙ୍କ କଥା ଭାବିକି ଯାଆନ୍ତୁ। ଆମେ ସେମାନଙ୍କୁ ଦେଖିବୁ, ସେମାନଙ୍କ ସହିତ ଯେଉଁ ସବୁ କ୍ୟାରେକ୍ଟର ଗୁଡ଼ିକ ଅଛନ୍ତି ତାଙ୍କୁ ଦେଖିବୁ, ସେଥିରେ କ'ଣ ଅଛି ଆମେ ରେସ୍ପନ୍ସ ଦେବୁ, ଯାହା କହିବୁ। ବାକି ଆମେ ଯଦି ସେଇଠି କାନ୍ତାରାର ହିରୋଙ୍କ କଥା ଭାବିବା, ତ ଆମକୁ ବହୁତ କିଛି ନା କିଛି ଖଟକା ଲାଗିବ। ସେ ଫିଲ୍ମ ବି କମ୍ ବଜେଟ୍ରେ ହେଇଥିଲା, ଏ ଫିଲ୍ମ ବି ଆମ ଓଡ଼ିଶାର ବଜେଟ୍ ହିସାବରେ ହେଇଛି। ବାକି କାହା ସହିତ କାହାକୁ ତୁଳନା କରି ଏବେ ଦେଖନ୍ତୁନି। ଏବେ ଓଡ଼ିଶାରେ ବହୁତ ଭଲ ଭଲ ସିନେମା ହେଲାଣି, ଆଗଠୁ ବହୁତ ଗୁଣରେ ପରିବର୍ତ୍ତନ ହେଇଛି। ଏହାର ଉଦାହରଣ ମୁଁ ଏଇଥିପାଇଁ ଦେଉଛି, ମୁଁ ଯେଉଁ ଫିଲ୍ମଟି ଦେଖିବାକୁ ଯାଇଥିଲି ରଙ୍ଗାସୁର, ତା ମୋ ସହିତ ବି ଗୋଟେ ପିଲାକୁ ନେଇକି ଯାଇଥିଲି, ମୋ ସାଙ୍ଗକୁ। ସେ ମଧ୍ୟ ଓଡ଼ିଆର ସେମିତି କିଛି ବଛା ବଛା ଆକ୍ଟର ମାନଙ୍କର ଫିଲ୍ମ ଦେଖେ। ସେମିତି ହଲ୍କୁ ଯାଇକି ଦେଖିବାଟା କିଛି ଜଣଙ୍କୁ, ମୋ ସାଙ୍ଗକୁ କେବଳ ନୁହେଁ, କିଛି ଜଣଙ୍କୁ ବି ପସନ୍ଦ ଆସେନି। କ'ଣ ଯିବା ଓଡ଼ିଆ ଫିଲ୍ମ ଦେଖିବା, ସେମାନଙ୍କ ମାଇଣ୍ଡରେ ରହିଛି। ତାକୁ ଯେତେବେଳେ ମୁଁ କାଲି ନେଇକି ଗଲି, ସେ ବି ଦେଖିକି କହିଲା, ହଁ, ମୁଁ ଏମିତି ଭାବିନଥିଲି, ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମ ବି ଚେଞ୍ଜ ହେଲାଣି। ସେ ପୁଣି କୌଣସି ଗୋଟେ ସୁପରଷ୍ଟାରଙ୍କ ଫିଲ୍ମ ନ ହେଇକି, ସୁପରଷ୍ଟାରଙ୍କ ଫିଲ୍ମ ହେଇଥିଲେ ତ ଅଲଗା କଥା। ଏଟା ଗୋଟେ ନାରୀ ବେସ୍ଡ ଓରିଏଣ୍ଟେଡ୍ ଗୋଟେ ଫିଲ୍ମଟେ। ବାକି ଏଥିରେ ଯେଉଁମାନେ ଷ୍ଟାରକାଷ୍ଟ ଅଛନ୍ତି, ସେମାନଙ୍କୁ ସୁପରଷ୍ଟାର ବୋଲି ଏଯାଏଁ କେହି କହିନାହାନ୍ତି। ନର୍ମାଲି ସେମାନେ ଅଛନ୍ତି, ସେମାନଙ୍କ ଫିଲ୍ମକୁ ବି ଏତେ ଭଲ କରିକି ଗଢ଼ି ତୋଳା ଯାଇଛି। ଏଇଟା ହେଉଛି କଥା। ତ ଆପଣମାନେ ସିନେମା ଦେଖନ୍ତୁ, ନେଗେଟିଭ୍ ପଏଣ୍ଟ, ପଜିଟିଭ୍ ପଏଣ୍ଟ କୁହନ୍ତୁ, ତାପରେ ଯାଇ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ନଜର ଦେବେ। ଆମେ ଯଦି କୌଣସି ଜିନିଷ ନ ଦେଖି ସୋସିଆଲ ମିଡ଼ିଆରେ ଭାଇରାଲ ଘଟଣା ଗୁଡ଼ିକ, ହେ, ସେ କପି ହେଇଥିବ, ସେମିତି କହିଲେ କେମିତି ହେବ? ଆପଣଙ୍କ ଘରେ ଚୋରି ହେଇଛି, ଆପଣ ଜାଣିଛନ୍ତି ଚୋରି ହେଇଛି। ଆଲମିରାରୁ ଚୋରି ହେଇଛି କି ବାକ୍ସରୁ ଚୋରି ହେଇଛି। ଗାଁ ପାଖ ଲୋକ ଟୁପୁର ଟାପୁର ହେଇ କଥା ବି ହେଲୁ, ଜାଣିଛୁ, ଚୋରି ହେଇଥିଲା ତାଙ୍କ ଘର ପାଖରେ, ତାଙ୍କର ଖଟକୁ ବା ଟେକି ନେଇଯାଇଛନ୍ତି। କିନ୍ତୁ ଖଟ ଚୋରି ହେଇନଥିବ, ଆପଣଙ୍କ ଖଟୁଲିରୁ କ'ଣ ରଖିଥିଲେ ସେଇଟା ଚୋରି ହେଇଥିବ। କଥା ବଢ଼ିବା ହିସାବରେ ବହୁତ ନେଗେଟିଭ୍ ପଏଣ୍ଟ ଆସେ, କିନ୍ତୁ ଆପଣ ପଜିଟିଭ୍ ହେଇ ଯଦି ଫିଲ୍ମଟି ଦେଖନ୍ତି, ଆପଣଙ୍କୁ ମଧ୍ୟ ଭଲ ଲାଗିବ, କିଛି ନୂଆ ଅନୁଭବ କରିବେ। ଏଇଟା ହିଁ ଥିଲା ଆଜିର କଥା। ରଙ୍ଗାସୁର ବହୁତ ଭଲ ହେଇଛି। ଆପଣମାନେ ଥରେ ହଲ୍କୁ ଯାଆନ୍ତୁ, ଦେଖନ୍ତୁ। ଆଉ ହଁ, ମୁଁ ବି ଏତେ ବଡ଼ କ୍ରିଏଟର୍ ନୁହେଁ ଯେ ମୋତେ କିଏ ପଇସା ଦେଇକି ଡାକିବ। ଦେଖିଲି, ଯାହା ଓପିନିଅନ୍ କହିଲି, ଯେଉଁଟା ନେଗେଟିଭ୍ ପଏଣ୍ଟ ମୋତେ ଲାଗିଲା ସେଇଟା ବି କହିଲି। ତ ତେଣିକି ଆପଣଙ୍କ ଇଚ୍ଛା, ଆପଣଙ୍କ ମତାମତ ସେଟା ମୋର ନିହାତି ଦରକାର। ରଙ୍ଗାସୁର ଥରେ ଦେଖନ୍ତୁ, ତାପରେ କପି ହେଇଛି କି ହେଇନି କି ନୂଆ କିଛି ଦେଖିଲେ, ସିନେମାଟୋଗ୍ରାଫି କେମିତି ଲାଗିଲା, ସେ ସମ୍ପର୍କରେ କହିବେ।